ନା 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 କେତେ ଥର ଏମିତି ହେଲାଣି ପାଣି କାହିଁକି ପଶୁଛୁ? ଆର ଥର ଆମର ଏଠି ହମ୍ ସେଟା ଥିଲା, ସେ ହମ୍ଟା ରାସ୍ତାଟା ସମାନ କରିଦେଲେ, ପାଣି ସବୁ ଗଡ଼ି ଆଇଲା, ଆସି ଆମ ଘର ଘର ପଶିଲା। ତେବେ ଆମେ କୁଆଡ଼େ ଦୁଃଖୀ ଲୋକ, ଦୁଃଖରେ ଯାଇଛୁ, ଆଇଲା ବେଳକୁ ଘର ଘର ପାଣି, ଆମ ହାଣ୍ଡି ପୁଣି ଢୁଣ୍ଡାଳ ବାସୁଛି। ଆମ ପିଲା ଛୁଆ କୋଉ ଭଳିଆ ଅବସ୍ଥାରେ ପଡ଼ିଛନ୍ତି, ଖାଲି ଟିକିଏ ଯାଇକି ଦେଖି ଆସନ୍ତୁ କୋଉ ଭଳିଆ ପଣ। ତ ଏମିତି ଆମେ ଏମିତି ଅବସ୍ଥାରେ ରହିଲେ ମଣିଷ ଏଠି କିଏ ଚଳିବ? ସେଇ ଯିଏ ଆମ କମ୍ପ୍ୟୁଟର ଏଠି ଚଳିପାରିବ କି? ସିଏ କେବେ ଆସି ଏଠି ଚଳିପାରିବ? ଭଲ କଥା, ଆମେ ତାହେଲେ ତା ସହିତ ଆମେ ଥାଙ୍କ୍ୟୁ ନେଇକିରି ଚଳିପାରିବୁ। ଠିକ୍ ଅଛି, ସିଏ ଏଠି ଆମକୁ କୋଉ ଅବସ୍ଥାରେ ରଖିଛି, ସିଏ ଆମର ଏରିଆରେ କେମିତି, ସିଏ ଆମର କମ୍ପ୍ୟୁଟର ଆମର ହେଇଥିଲା, ସେ କାହିଁକି ଏମିତି ହେଇଥିଲା, ସେ କାହିଁକି ଏମିତି ରାସ୍ତା କୋଉରି ପାଇଁ କଲା, କାହିଁ କିଏ ଅଛି? ଆମର ମାଇଁ ବାବୁ ଅଛନ୍ତି, ଆମ ସାର, ସେ ଆମ ରାଜା, ଆମେ ତାଙ୍କ ପ୍ରଜା, ପ୍ରଜାମାନଙ୍କୁ ବହୁତ ଭଲ ରଖିଛନ୍ତି, ତାଙ୍କୁ ଆମର ଥାଙ୍କ୍ୟୁ ଦରକାର, ଥାଙ୍କ୍ୟୁ ଆମେ କହିବାକୁ ପଡ଼ିବ ଆମକୁ। ତାହେଲେ ଆମେ ତାକୁ କ'ଣ କହିବୁ? ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ବହୁତ ଥର ସ୍ୱର ଉଠେଇଛୁ, ଆମେ ସମସ୍ତେ ଲୋକାଲ ଲୋକ ସମସ୍ତେ ଜାଲିଗଳିର ଏଣ୍ଟାୟାର ସମସ୍ତେ ସବର ସାହିଠୁ ଆରମ୍ଭ କରି ଯେତେ ଲୋକ ଅସୁବିଧା ସୁବିଧା ଭୋଗୁଛନ୍ତି ଏ ପାଣି ବାବଦ ନେଇକି। ସେଥିପାଇଁ ପାଣି ଗୋଟେ ପୁରୁଷ ଦୁଇ ପୁରୁଷ ଉପରେ ନେଇକି ପାଣି ଆସୁଛି, ଯେତେବେଳେ ସେ କାମ ଯେତେବେଳେ ହେଇନଥିଲା, କାହିଁକି ଆଜି ପର୍ଯ୍ୟନ୍ତ କାମ ଅଟକିଥିଲା? ଆମର ପ୍ରଶ୍ନ ହେଉଛି କାହିଁକି ସରକାରକୁ କାହିଁକି ସେ କାମ ଅଟକିଥିଲା, କାହା ଯୋଗୁଁ, କାହା ଇଙ୍ଗିତରେ ହେଇଥିଲା, ସିଏ କିଏ କାର୍ପଟଦାର, ଏ ଅଞ୍ଚଳର ଯିଏ କାର୍ପଟଦାର ସେ କ'ଣ କରୁଥିଲା? ଆଜି ପର୍ଯ୍ୟନ୍ତ ଶୋଇଥିଲା, 3 ବର୍ଷ 4 ବର୍ଷ ହେଲାଣି ଆମେ ବାରମ୍ବାର କମ୍ପ୍ଲେନ୍ କରି ଚାଲୁଛୁ, 4 ବର୍ଷ ହେଲାଣି କାମ କରାଯାଉନି, ହଠାତ୍ ଇଲେକ୍ସନ୍ ଆସିଲା ବୋଲି ତୁମେ ଇଲେକ୍ସନ୍ ଆସିଲା ବୋଲି ହଠାତ୍ କିରି କରିବ? ଯେଉଁ ଖୋଳାଖୋଳି କରିଦେଲ, ବର୍ଷା ହେଲା, ଯେଉଁ ସମସ୍ୟା ହେଲା, ବର୍ତ୍ତମାନ ଗୋଟେ ଗାଡ଼ି ଭାସି ସାରିଲାଣି, ଆଉ ଗୋଟେ ଗାଡ଼ିକୁ ଉଦ୍ଧାର କରିଛନ୍ତି ଆମର ଲୋକାଲ ଲୋକ, ବର୍ତ୍ତମାନ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଲୋକ ଏବେ ଯେଉଁ ସାହିରୁ ଆପଣ ଆସିଛନ୍ତି ସବର ସାହି, ଏ ସବର ସାହି ଅଞ୍ଚଳରେ ଯେଉଁ ଲୋକମାନେ ବର୍ତ୍ତମାନ କ'ଣ ଖାଇବେ, କେମିତି ଖାଇବେ, କେମିତି ରାତିରେ ରହିବେ, କିଛି ଚିନ୍ତା ଅଛି? କାହିଁକି ସେଠି ସେ କାମ କରୁଥିଲେ? ଏଠି ପାଖାପାଖି 30 ପରିବାର ରହୁଛନ୍ତି, ୟା ଭିତରେ 30 ପରିବାର ରହୁଛନ୍ତି, ସେପଟ ସାହିରେ ଅଲଗା ଲୋକ ଅଛନ୍ତି, ଏ 30 ପରିବାର ବର୍ତ୍ତମାନ ମାନେ ଅବସ୍ଥାରେ, ଖରାପ ଅବସ୍ଥାରେ ଅଛନ୍ତି, କେମିତି ସେ ରାତିରେ ଖାଇବେ, କେମିତି ସେ ରାତିରେ ଶୋଇବେ? କାହାର ନିଦ ଭାଙ୍ଗିଲାଣି? ଏପର୍ଯ୍ୟନ୍ତ ନିଦ ଭାଙ୍ଗିଲାଣି କି? ଆସିଲାଣି, ଆସିକି ସେଠି ଆମକୁ ହୁକୁମ ଦେଉଛନ୍ତି, କ'ଣ ପାଇଁ ମିଡ଼ିଆ ଆସିଲା, କ'ଣ ପାଇଁ ଏଠିକି ଆସିଲା, କ'ଣ ଆମକୁ ଡରଉଛନ୍ତି, ଧମକଉଛନ୍ତି ଆମକୁ? ତା ଭିତରେ କିଛି ସେ ଖେଳଉନାହାନ୍ତି ମୁଣ୍ଡ, କହୁଛନ୍ତି ଯେ ଛୋଟ ଜାତି ଇଏ ସିଏ ତାଙ୍କ ମନ ଇଚ୍ଛା କହିଚାଲିଛନ୍ତି। ଆମେ ଏଇଟା କହନ୍ତି ଯାହାର ବଳ ସିଏ ରାଜ୍ୟ ସରକାର ଇଏ, ଆମେ ଆମ ଅନୁସାରେ ସିଏ ଯେଉଁଟା କରୁଛନ୍ତି ସେଇଟା କିଛି ଭଲ କରୁନାହାନ୍ତି, ଭାରି ଦହଗଞ୍ଜରେ ଅଛୁ ଆମେ, ଆମେ ନ୍ୟାୟ ସିଧାସଳଖ ଭାବରେ କହିବୁ, ଆମକୁ ନ୍ୟାୟ ଦରକାର। ଏ ଯେଉଁ ନାଳ ଖୋଳା ହେଲା, ଆର କେବଳ କାରଣ ହେଉଛି ଭୋଟ କେମିତି ହାତକୁ ନେବା, ଯେଉଁଥିପାଇଁ ନାଳ ଖୋଳା ହେଉଛି। କିନ୍ତୁ ଲୋକ ବି ଏତେ ମୂର୍ଖ ନୁହନ୍ତି ଯେ ଆଉ ଏ ବର୍ଷ ଆର ବର୍ଷ ଭଳି ଏ ବର୍ଷ ତାଙ୍କର ପୁଣି ଭୋଟର ତାଙ୍କୁ ଦେବେ ବୋଲି, ଆମେ ଚାହୁଁଛୁ ଯେ କିଛି ଆର ଜବାବ ଦେଉ ନିହାତି। ଆମେ ଏମିତି ଅସୁବିଧାରେ ଚଳୁଛନ୍ତି, ଆସିକିରି କେତେ ବର୍ଷ ହବ ଏମିତି ରହିଲୁ, ଏମିତି ଏମିତି ସବୁ ଇଏରେ ପାଣି ପଶି ଯାଉଛି, ଏମିତି ପିଲା ଛୁଆ ରହୁଛି, ରାତିରେ ପାଣି ପଶି ଯାଉଛି, ଏହା ଘର ତା ଘରେ ଆମେ ଯାଉଛୁ, ହେଲେ କିଛି କରୁନି। ସୋରେଜ କାମ କେବେଠୁ ଆରମ୍ଭ ହେଲାଣି? ସେଇଟା ଏବେ ଏଇଟା ଆରମ୍ଭ ହେଉଛି, ମାନେ ଇଲେକ୍ସନ୍ ନଜର ରଖି କରାହଉଛି କି? ନା, ହଁ ସେଇଟା ହେଉଛି, ମାନେ ଆଗକୁ ଅଛି ଇଏ ବୋଲି ସେଇଟା ପାଇଁ, ସେମାନେ ଇଲେକ୍ସନ୍ ଅଛି ବୋଲି ସେ କରୁଛି, ସେଇଟା ପାଇଁ କିଛି କରୁନି। ଆପଣମାନେ ଭୋଟ ଦେବେ ପୁଣି ଥରେ ସେଇ କରିପାରିବେ? ସେଇଟା ତ ସମସ୍ତେ ସେଇଆ ଇଏ କରୁଛନ୍ତି, ଦେଖିବା, 20 ବର୍ଷ ହେଇଗଲାଣି ନା ତାକୁ ଦେଇକା, ସେ ତ କିଛି କରୁନି, ଆମର ଏମିତି ଚାଲିଛି, ଆଉ କ'ଣ କରିବୁ, ଏମିତି ଦୁଃଖରେ, ଏମିତି ଦୁଃଖ କଷ୍ଟରେ ରହୁଛୁ, ପୁଣି ଭୋଟ ଦେବେ, ଭୋଟ ଦେଉଛୁ, ଏମିତି ରହୁଛୁ, ଆଉ ସେ ତ ଶୁଣୁନି କିଛି, ଘର ପାଇଁକି ଆଉଛି କିଛି ଦେଉନି, ଘର କିଛି ମାନେ ଏବେ ଆଉଛି ଯାହା ଖାଇବା ଜିନିଷ ଆଉଛି କିଛି ଦେଉନି, ଆମ କାଗଜ ପତ୍ର ନେଲା ନେଇକିରି ଡେନାରେ ପୁରାଇ ଦେଲା ଘର ପାଇଁ ଦବ ବୋଲି, ଆମ ପଟା ଘର ପଟା ଫଟା ନେଇକିରି ସବୁ ପୋଡ଼ିଦେଲା, ଏମିତି ଚାଲିଛି, ଆଉ ତାକୁ ତ ସେମିତି ଭୋଟ ଦେଇ ଚାଲିଛୁ ଆଉ।